ଶୁଭ କଳସ କେଉଁଠି ବସାଇଲେ ଶୁଭ ହୁଏ, ଚାଲନ୍ତୁ ଜାଣିବା। ମୁଖ୍ୟ ଦ୍ୱାରର ବାମ ପଟେ ଶୁଭ କଳସ ରଖିବା ଅତ୍ୟନ୍ତ ଭଲ ହୋଇଥାଏ। ଆବଶ୍ୟକ ସ୍ଥଳେ ଆପଣ ଚାହିଁଲେ ଏହାକୁ ଡାହାଣ ପଟେ କିମ୍ବା ଦ୍ୱାରର ସମ୍ମୁଖ ଭାଗରେ ମଧ୍ୟ ରଖିପାରିବେ, କିନ୍ତୁ ସମ୍ମୁଖରେ ରଖିଲେ ଭୁଲରେ କାହାର ଗୋଡ଼ ବାଜିଯିବାର ସମ୍ଭାବନା ଥାଏ। ଓ ଧ୍ୟାନ ଦେବେ, ଘରକୁ ଯିବା ଆସିବା ସମୟରେ ଯେମିତି ଶୁଭ କଳସ ଉପରେ ସମସ୍ତଙ୍କ ନଜର ପଡ଼ିପାରୁଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାରର କାନ୍ଥକୁ ଲାଗି ଚଉରା ରହିଛି, ତାହେଲେ ଉକ୍ତ ଚଉରାର ମଣ୍ଡପ ଉପରେ ଆପଣ ଏହି ଶୁଭ କଳସକୁ ମଧ୍ୟ ରଖିପାରିବେ। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ପ୍ରଥମେ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ଘ୍ୟ ଦେବେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ, ଆଉ ତାପରେ ମୁଖ୍ୟ ଦ୍ୱାର ନିକଟରେ ଶୁଭ କଳସକୁ ସ୍ଥାପନା କରି ଘର ଠାକୁରଙ୍କୁ ପୂଜା କଲେ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଶୁଭ କଳସ ବସାଇବା ସମ୍ଭବ ହେଉନାହିଁ, ତାହେଲେ ସକାଳର ପ୍ରଥମ ପ୍ରହର ଅର୍ଥାତ୍ ସକାଳ 9ଟା ଭିତରେ ଶୁଭ କଳସ ବସାଇବା ନିହାତି ଆବଶ୍ୟକ। ଜାଣି ରଖନ୍ତୁ, ଶୁଭ କଳସର ପାଣି ବାସି ହେବା ଠିକ୍ ନୁହେଁ। ଅର୍ଥାତ୍ ସକାଳେ ଯେଉଁ ଶୁଭ କଳସ ବସାଇଥିବେ, ସୂର୍ଯ୍ୟାସ୍ତ ପୂର୍ବରୁ ସେହି କଳସର ପାଣିକୁ କୌଣସି ଏକ ଗଛ ମୂଳରେ ଢାଳି ଦେବେ। ଧନ୍ୟବାଦ। Like and subscribe.